ଚାଷୀଙ୍କ ପାଇଁ କାଳ ଗଙ୍ଗୁଆ ନାଳ ବନ୍ଧ ମରାମତି ହେଉନି କି ଚାଷୀଙ୍କ ପିଛା ଛାଡ଼ୁନି ଦୁଃଖ ବନ୍ୟା ଛାଡ଼ିବାକୁ ଦୀର୍ଘ ଦିନ ବିତିଲାଣି ତଥାପି ଏବେ ବି ଅନେକ ଚାଷ ଜମିରୁ ନିଷ୍କାସନ ହୋଇପାରୁନି ବନ୍ୟା ଜଳ ବନ୍ୟା ପାଣିରେ ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ହେଉଛି ଦୀର୍ଘ ଦିନ ହେବ ଗଙ୍ଗୁଆ ନାଳ ବନ୍ଧକୁ ମରାମତି କରାଯାଇ ନାହିଁ ଫଳରେ ଜମିରେ ବନ୍ୟା ଜଳ ପ୍ରବେଶ କରି ବାରମ୍ବାର ଫସଲ ଉଜାଡ଼ୁଛି ବିଶେଷ କରି ଭୁବନେଶ୍ୱରରୁ ଆସିଥିବା ଗଙ୍ଗୁଆ ନାଳକୁ ସଂଲଗ୍ନ ଚାଷ ଜମି ବେଶୀ ପ୍ରଭାବିତ ହୋଇଥିବା ବେଳେ ରୁଆ ଓ ବୁଣା ଯାଇଥିବା ଧାନ ସମ୍ପୂର୍ଣ୍ଣ ପଚିସଢ଼ି ନଷ୍ଟ ହୋଇଯାଇଛି ପିପିଲି ବ୍ଲକରେ କଣ୍ଟି ଭାରତୀପୁର ହାଟସାହି ପୋପରଙ୍ଗା ଚାରୋଟି ପଞ୍ଚାୟତରେ ବନ୍ୟା ବ୍ୟାପକ କ୍ଷୟକ୍ଷତି କରିଛି ହେଲେ ଏପର୍ଯ୍ୟନ୍ତ କୌଣସି ବି ବିଭାଗୀୟ ଅଧିକାରୀ କ୍ଷୟକ୍ଷତିର ଆକଳନ ପାଇଁ ଆସିନଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ ବନ୍ୟାରେ ଧାନ ସବୁ ଯାଇଛି ସବୁ ଦୟା ନଈରୁ ପାଣି ଆସି ଗଙ୍ଗୁଆ ବାଟ ଦେଇକିରି ପେଲଟନ ଦେଇକିରି ଗଙ୍ଗୁଆ ବନ୍ଧ ବୁଡ଼ି ଭାଙ୍ଗି ସବୁ ସେଥିରେ କ୍ଷିନିଖରପ କରିଦେଇଛି ଆଉ କ'ଣ କରିବୁ ଆଉ ଆଉ ଗୋଟେ ଯଦି ଲୋନ୍ ଫୋନ୍ ଦେବେ କି ଲୋନ୍ ଛାଡ଼ କରିବେ କି ଯେମିତି ହିସାବରେ ବଞ୍ଚିପାରିବୁ ନହେଲେ ଆଉ କିଛି ନାହିଁ ଯେହେତୁ ଏ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ସେମାନେ ଚଳିବେ କେମିତି ଯାହାକି ଏଇଟା ତାଙ୍କ ପାଖରେ କିଛି ଆର୍ଥିକ ସହାୟତା କିଛି ନାହିଁ ଯେ ସ୍ତ୍ରୀ ଲୋକମାନେ ଗୋଷ୍ଠୀରୁ କିଛି ପଇସା ଆଣିକି ଲଗେଇଥିଲେ ପୁରୁଷ ଲୋକମାନେ ବାହାରକୁ ଯାଇ କିଛି ଆଣୁଥିଲେ ଦୁଇ ପଇସା କରୋନା ରୋଗୀ ତ ଯାଇପାରିଲେନି ସବୁ ସେ ଚାଷ ଉପରେ ନିର୍ଭର କରୁଥିଲେ ସେ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଯାହାକି ଏ ବର୍ଷ କୁଟା ପାଳ ବି ନାହିଁ ଗୋରୁ ଖାଇବାକୁ ଆଉ ଋଣଟା କେମିତି ଶୁଝିବେ ସେଇଟା ଚିନ୍ତାରେ ଅଛନ୍ତି ଏଇ ପ୍ରକାର ଅସୁବିଧାରେ ସବୁ ଲୋକ ଅଛନ୍ତି ଜୀବନ ଜୀବିକା ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ବୋଲି କହିବାକୁ ପଡ଼ିବ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ବାରମ୍ବାର ମହାମାରୀ ପାଇଁ ପ୍ରଥମରୁ ଚାଷ କାର୍ଯ୍ୟ ବିଳମ୍ବରେ ଚାଲୁଥିବା ବେଳେ ଦୈବ ଦୁର୍ବିପାକ ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି ଚାଷୀ ପୁଣି କିଭଳି ଚାଷ କରିବ ଓ ଆଣିଥିବା ଋଣ କିପରି ପରିଶୋଧ କରିବ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ଏନେଇ ଜିଲ୍ଲାପାଳ ବିଡିଓ ତହସିଲଦାରଙ୍କ ପାଖରେ କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରିବା ସହ ଗଙ୍ଗୁଆ ନାଳବନ୍ଧର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ସ୍ଥାନୀୟ ଚାଷୀ ନେତା ନଚେତ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି କେବଳ ଆସିଥିଲେ ଆମକୁ ଆର୍ ଏ ଆସିଥିଲେ ଗୋଟେ ଥର ସରପଞ୍ଚ ଆସିଥିଲେ ଗୋଟେ ଥର ଆଉ କେହି ଦେଖା ନାହାନ୍ତି ଜମି ଭିତରକୁ ଆସିନାହାନ୍ତି କିନ୍ତୁ ଆସିଥିଲେ ସରପଞ୍ଚ ବାବୁ ଗାଁକୁ ଆଉ ତହସିଲଦାର ଆସିଥିଲେ ସେ ପାଣି ହେଲା କିନି କହିଲେ ମୁଁ ଯାଇପାରିବିନି ଲୋକଙ୍କୁ ପଚରା ପଚରିକି ଗଲେ ସିଆଡ଼େ ସରକାର ଯାହା ଯେମିତି ଋଣ ଛାଡ଼ କଲେ ଲୋକ ବଞ୍ଚିବେ ପ୍ରାଇଭେଟ୍ ଋଣ କରନ୍ତି ଗଭର୍ଣ୍ଣମେଣ୍ଟ ଋଣ କରନ୍ତି ସରକାର ଟିକେ ଅନେଇଲେ ଚାଷୀମାନେ ବଞ୍ଚିବେ ନହେଲେ ମଲେ ଆଉ ଯଦି କ୍ଷୟକ୍ଷତି ତୁରନ୍ତ ଆକଳନ କରି ସରକାର ତାକୁ ଚାଷୀକି ତା'ର ପ୍ରାପ୍ୟ ଦିଅନ୍ତୁ ଯଦି ସରକାର ଏଥିପ୍ରତି ଗୁରୁତ୍ୱ ନଦେବେ ତେଣୁ ଆଗାମୀ ଦିନରେ ଆମେ ଚାଷୀମାନେ ସମସ୍ତେ ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ବାଧ୍ୟ ହେବୁ ବନ୍ୟା ପିପିଲି ବ୍ଲକର ଚାରୋଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ସରକାରୀ ସହାୟତା ଅପେକ୍ଷାରେ ଚାଷୀକୂଳ ଏହା ଉପରେ ପୁଣି ରାଜ୍ୟରେ ଆରମ୍ଭ ହୋଇଛି ବର୍ଷା ଯାହାକି ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍